ସମୟ ଥିଲା ଦେଶର ଜନବିଶ୍ୱାସର ପ୍ରତୀକ ଥିଲା କଂଗ୍ରେସ। କଂଗ୍ରେସ ଥିଲା ଅପରାଜେୟ। ନେହୁରୁ, ଇନ୍ଦିରା, ରାଜୀବ ଓ ସୋନିଆଙ୍କ ଆଶୀର୍ବାଦ ନିର୍ବାଚନ ଜିତିବା ପାଇଁ ଥିଲା ଯଥେଷ୍ଟ। ତେବେ କଂଗ୍ରେସର ସ୍ଥିତି ଇତିହାସରେ ସବୁଠୁ ଖରାପ ପରିସ୍ଥିତି। ମାତ୍ର କଂଗ୍ରେସ ରାଜନୈତିକ ଆହ୍ୱାନକୁ ସାମ୍ନା କରିବା ପରିବର୍ତ୍ତେ ଛନ୍ଦି ହୋଇପଡ଼ିଛି ଘରକା ବନାମ ସବକା ବିବାଦରେ। ଖୋଦ୍ ଗାନ୍ଧୀ ପରିବାର ବିରୋଧରେ କଂଗ୍ରେସର ସ୍ୱର। ପିସିସିରେ ନିରଞ୍ଜନ ବି ମାରିଛନ୍ତି ଗାନ୍ଧୀ ପରିବାର ବିରୋଧରେ ତେର୍ଛା ବାଣ। କ'ଣ ହେବ କଂଗ୍ରେସ ଓ ଗାନ୍ଧୀ ପରିବାରର ଭବିଷ୍ୟତ ଦେଖନ୍ତୁ ମୋ ସହ ଘରକା ବନାମ ସବକା ପ୍ରଶ୍ନକାଳ ଆଜି ରାତି 8:30। ଫେସବୁକ୍ରେ ଯୋଡ଼ି ହୁଅନ୍ତୁ, ପ୍ରଶ୍ନ କରନ୍ତୁ, ମତ ରଖନ୍ତୁ।